ରୁଦ୍ରାଣୀ ମ୍ୟାଡ଼ାମ୍ କ'ଣ କ'ଣ ସବୁ ବନାଉଛନ୍ତି? ଆଜି ପନିର ବନା ହେବ। ପନିର, ପନିର ବନେଇବା ପାଇଁ ମୁଁ ଏବେ କଟାକଟି କରୁଛି। ମସଲା ରେଡ଼ି କରି ସାରିଲେଣି, ଆପଣ ଦେଖିପାରୁଥିବେ। ଏବେ ଦେଖିବା ଚାଲନ୍ତୁ ବୋଉ ଆମର କ'ଣ କରୁଛନ୍ତି। ବୋଉ ଆମର କ'ଣ କରୁଛନ୍ତି ଦେଖନ୍ତୁ। ୱାଓ, ପନିର ଗୁଡ଼ାକ ବଢ଼ିଆ କରି ବୋଉ ଭାଜିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ମଧ୍ୟ ଆଉ କିଛି ପନିର ଅଛି, ଭଜା ହେଇନି। ବୋଉ ଆମର ପିଆଜ ଭାଜୁଛନ୍ତି। ପିଆଜଟା ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଉ ତାକୁ ଭାଜିବେ। ଭାଜିକିରି ପିଆଜଟା କାଢ଼ିଲା ପରେ ଯେଉଁ ମସଲା ମୁଁ ଯୋଗାଡ଼ କରିଥିଲି, ତାକୁ ଟିକେ ହାଲକା ଫ୍ରାଏ କରିକି କାଢ଼ିଦେବେ, ଯେଉଁଟାକି ବାଟିଲେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକି। ତ ମୁଁ ମସଲା ବାଟିବା ଭିତରେ ବୋଉ କ'ଣ କରୁଛନ୍ତି ନା, ସେପଟେ ଆଳୁ ଭାଜିବା ଷ୍ଟାର୍ଟ କରିସାରିଲେଣି। ତ ଆଳୁ ଭାଜି ସାରିଲା ପରେ ବୋଉ କାଶ୍ମୀର ଚିଲି ପାଉଡ଼ର ପକାଉଛନ୍ତି, ତା ଉପରେ ମସଲା ପକାଇବେ ଆଉ ସବୁ ପ୍ରକାରର ଆମର ଯେତିକ ଶୁଖା ମସଲା ପକାଇକି, ଆଳୁ ପକାଇକି ତାକୁ କଷି ନେଲେ। ତା ଭିତରେ ପନିରଟା ମଧ୍ୟ ଥିଲା। ପନିରକୁ ମଧ୍ୟ କଷି ନେଇକି ପାଣି ଦେଇକି ବସାଇଦେଲେ। ମୁଁ ଫ୍ରି ଟାଇମ୍ରେ କ'ଣ କରିବି ବୋଲି ଭାବିଲି, ଆମ୍ବ ଆଉ କାକୁଡ଼ି କାଟିଲି। ଆମ୍ବ କାକୁଡ଼ି କାଟି ସାରିଲା ପରେ ମୋ ହଜବେଣ୍ଡଙ୍କ ପାଖରେ ସବୁ ଜିନିଷ ଆଣି ରେଡ଼ି କରି ଥୋଇଦେଲି। ଦେଖନ୍ତୁ, ପନିରଟା କେତେ ଟେଷ୍ଟି ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି।